ମା, ଏଇ ଶବ୍ଦ ବ୍ୟତୀତ ଅନ୍ୟ କୌଣସି ଶବ୍ଦ ମୁଁ ଖୋଜି ପାଇଲିନି ମୋର କଥା ରଖିବାକୁ। ଆଜିର ସ୍ୱପ୍ନରେ ବି ଭାବିନଥିଲି। 2014 ମସିହାରୁ ଯେବେଠୁ ହ୍ୟୁମାନ୍ ସାଗରଙ୍କର କଣ୍ଠ ମୋ ସିନେମାରେ ମୁଁ ପାଇବାର ସୁଯୋଗ ପାଇଥିଲି, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ ବି ସ୍ୱପ୍ନରେ ବି ଭାବିନଥିଲି କି ମୋ ସାନ ଭାଇ ମୁଁ ଥାଉ ଥାଉ ଚାଲିଯିବ। ବହୁତ କିଛି ତାଠୁ ଆହୁରି ଆମର ପାଇବାର ଥିଲା, ବହୁତ କିଛି ତାଠୁ ଶିଖିବାର ଥିଲା, ବହୁତ କିଛି ସେ ଶିଖେଇଥାନ୍ତା ଓଡ଼ିଶା ସଙ୍ଗୀତ ପାଇଁ, ଭାରତ ସଙ୍ଗୀତ ପାଇଁକି, ବିଶ୍ୱ ସ୍ତରରେ ସଙ୍ଗୀତର ମାନକୁ ଆହୁରି ଆଗକୁ ନେବା ପାଇଁ। ତାଙ୍କର ଯେଉଁ ଗୁରୁ ଶୁଭ୍ରାଂଶୁ ସାର୍ ମୋ ପାଖରେ ବସିଛନ୍ତି, ଯେଉଁ ଶିକ୍ଷାଦାନ ସେ ଦେଇଛନ୍ତି, ଦାଙ୍କ ଭଳି ମଣିଷ ଯେଉଁ ଆଶୀର୍ବାଦ ତାଙ୍କୁ ଦେଇଛନ୍ତି, ତାଙ୍କର ମାମୁଁ ଏଠି ବସିଛନ୍ତି, ମାଙ୍କର ଯେଉଁ ସଂସ୍କାର, ସେଇ ହ୍ୟୁମାନ୍ ସାଗର ଅନେକ କିଛି ଆଉ ଆମ ସମସ୍ତଙ୍କୁ ଶିଖେଇବା ପୂର୍ବରୁ ଚାଲିଗଲେ। କିନ୍ତୁ ତା ସହିତ ମୁଁ ଆପଣମାନ ସମସ୍ତଙ୍କୁ, ଯେଉଁମାନେ ଆଜି ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ବେଶୀ ସମୟ ନ କହିକି ଅଳ୍ପରେ କହିକି ଏଇଆ କହିବା ପାଇଁ ଚାହିଁବି କି ଆମେ ଗଣମାଧ୍ୟମରେ ବେଳେବେଳେ ଦେଖିବାକୁ ପାଉଛୁ, ସବୁ ଗଣମାଧ୍ୟମ ନୁହଁ, କିଛି ହାତଗଣିତ ଗଣମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ଜଣେ ସୁପରଷ୍ଟାର, ଜଣେ ସୁପ୍ରସିଦ୍ଧ ଗାୟକ, ସିଏ ଏମିତି ଅମୁକ କାରଣ ଯୋଗୁରୁ ଚାଲିଗଲେ, ତାଙ୍କର ନିଶା କଥା କୁହନ୍ତୁ ବା ଯେକୌଣସି କଥା ନେଇକି କୁହନ୍ତୁ, ଇଏ ପ୍ରକୃତ ଘଟଣା ଆଦୌ ନୁହେଁ। ଏଇଟା ଆପଣମାନେ ଜାଣି ରଖନ୍ତୁ, ଏଇଟା ପ୍ରକୃତ ଘଟଣା ଆଦୌ ନୁହେଁ। ତା ଦେହ ନିଶ୍ଚିତ ଭାବରେ ଖରାପ ଥିଲା, କିନ୍ତୁ ଏ ଦେହ ଖରାପଠୁ ବି ଆହୁରି ଅଧିକ ଖରାପ ତାର ଥିଲା ମାନସିକ ପରିସ୍ଥିତି। ଯେଉଁ ମାନସିକ ପରିସ୍ଥିତି ଦେଇକି ସେ ଗତି କରୁଥିଲା ଦୀର୍ଘ କିଛି ବର୍ଷ ଧରି, ନିଜ ମାଆଙ୍କୁ ସେ ସବୁ କଥା ଚାହିଁକି ବି, ଯାହାକୁ ନିଜ ସାଙ୍ଗଠୁ ବେଶୀ ଭଲ ପାଏ, ତାଙ୍କୁ ଚାହିଁକି ବି ସେ ସବୁ କଥା ଏଥିପାଇଁ କହୁନଥିଲା, କାରଣ ମାଆଙ୍କ ଦେହ ବି ଭଲ ରହୁନଥିଲା। ମାଆକୁ କଷ୍ଟ ନ ହଉ ମୋର, ମୋ ମା କଷ୍ଟ ସହିପାରିବନି। ଏବଂ ମା ଦୀର୍ଘ ଅନେକ ସମୟ ଧରିକି, ଅନେକ କିଛି ମାସ ଧରିକି ସେ ବହୁତ ଚେଷ୍ଟା କରିଥିଲେ କେମିତି ସେ ଟିଟଲାଗଡ଼ରୁ କଟକକୁ ସିଫ୍ଟ ହେଇପାରିବେ, ହ୍ୟୁମାନଙ୍କ ପାଖରେ ରହିପାରିବେ, ହ୍ୟୁମାନଙ୍କର ଯତ୍ନ ନେଇପାରିବେ, ହ୍ୟୁମାନଙ୍କର କଥା ବୁଝିପାରିବେ। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆପଣମାନଙ୍କୁ ସମସ୍ତଙ୍କୁ। ଖାଲି ହ୍ୟୁମାନଙ୍କ ପାଇଁ ଆପଣମାନେ ସମସ୍ତେ ଆସିଛନ୍ତି, ଆମେମାନେ ବି ସମସ୍ତେ ଯେଉଁମାନେ ଆସିଛୁ କଟକରୁ, ଭୁବନେଶ୍ୱରରୁ, ସାରା ଓଡ଼ିଶାର କଳାକାରମାନେ ଆସିଛନ୍ତି, କେବଳ ହ୍ୟୁମାନଙ୍କ ପାଇଁ ଆସିଛନ୍ତି। ଏଇଟା ହିଁ ଆଜିର ପ୍ରମାଣ କି ଆମେ ସମସ୍ତେ ହ୍ୟୁମାନଙ୍କୁ କେତେ ଭଲ ପାଉଥିଲେ। ତାଙ୍କର ଗାଇବା, ତାଙ୍କର ସ୍ୱର ଆମ ସମସ୍ତଙ୍କ ଲାଇଫ୍ରେ କେତେ ଭ୍ୟାଲୁଏବଲ୍ ଥିଲା, ସିଏ ଆମ ସମସ୍ତଙ୍କ ପାଇଁ କେତେ ଭାଇଟାଲ୍ ଆଉ ଇମ୍ପୋର୍ଟାଣ୍ଟ ହେଇସାରିଥିଲେ, ଆମ ସମସ୍ତଙ୍କ ଲାଇଫ୍ର ଗୋଟେ ପାର୍ଟ ହେଇସାରିଥିଲେ ସେ ତାଙ୍କ ଗୀତ ମାଧ୍ୟମରେ, ତାଙ୍କ ସଙ୍ଗୀତ ମାଧ୍ୟମରେ। ମୋତେ ବହୁତ ଖୁସି ଲାଗୁଛି କି ଆଜି ସାରା ଓଡ଼ିଶାବାସୀ ଏତେ ଭଲ ପାଇବା ଦେଖାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ତାଙ୍କ ପ୍ରିୟ କଳାକାରକୁ। ଆକ୍ଚୁଆଲି ହ୍ୟୁମାନ୍ ଡିଜର୍ଭ କରନ୍ତି ଏଇ ସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁ ସେ ଡିଜର୍ଭ କରନ୍ତି। Because ଜଣା ନାହିଁ ଆଣ୍ଟି ତାଙ୍କୁ ଜନ୍ମ କରିଛନ୍ତି, ବଟ୍ ସେ କେଉଁ ବେଳାରେ ଜନ୍ମ ହେଇଥିଲେ। ଏତେ ମାନେ ଅଜସ୍ର ପ୍ରତିଭା ତାଙ୍କର, ଏତେ ଟ୍ୟାଲେଣ୍ଟେଡ଼। ତାଙ୍କ ଗାଇବା ଆମେ ସବୁ ଆଖି ଆଗରେ ୱିଟନେସ୍ କରିଛୁ, ଆମେ ତାଙ୍କୁ ଦେଖିଛୁ ଗାଇବାର ସାମ୍ନାରେ। ତ ସେ ଯେମିତି ଗାଉଥିଲେ, ସେ ଯେଉଁ ଭଳିଆ ପ୍ରଚଣ୍ଡ ପ୍ରତିଭାଶାଳୀ ଥିଲେ, ତ ଆମେ ଓଡ଼ିଶାବାସୀ ଆମେ ଜଷ୍ଟ ଏଇ ଭଲ ପାଇବା ତାଙ୍କୁ ଦେଇପାରିବା। ଆମର ଏଇ ଭଲ ପାଇବା, ଆପଣମାନେ ଯେଉଁ ଏକାଠି ହେଇଛନ୍ତି, ଆମ କଳାକାରମାନେ ଏକାଠି ହେଇଛନ୍ତି, ଏଇଟା ହିଁ ହେଉଛି ତାର ପ୍ରମାଣ। ବେଶୀ କିଛି କହିବା ପାଇଁ ଚାହୁଁନି, ବହୁତ ଆର୍ଟିଷ୍ଟ